କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ନୂଆ ବସଷ୍ଟାଣ୍ଡରେ ଥିବା ଦୁର୍ଗାପୂଜା ମଣ୍ଡପରେ ଦଶହରା ଉପଲକ୍ଷେ ଧୁମଧାମରେ ପାଳିତ ହୋଇଯାଇଛି ଦୁର୍ଗାପୂଜା। ପୂଜା ପାଇଁ ଉତ୍ସବ ମୁଖରିତ ହୋଇ ରହିଥିଲା। ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଗୋଟିଏ ହିଁ ଦୁର୍ଗା ମେଢ଼ ପ୍ରତିବର୍ଷ ହେଉଥିବା ବେଳେ ଷଷ୍ଠୀଠାରୁ ଆରମ୍ଭ ହୋଇଥିଲା ପୂଜାପାଠ। ତନ୍ତ୍ର ମନ୍ତ୍ର ଓ ପୂଜାପାଠରେ ଉଛୁଳିଥିଲା ପୂଜା ମଣ୍ଡପ। ଏହି ପୂଜା ଅବସରରେ ଲକ୍ଷ୍ମୀପୁର ସଦର ମହକୁମାରେ ଲକ୍ଷ୍ମୀପୁରକୁ ଆଲୋକମାଳାରେ ସୁସଜ୍ଜିତ କରାଯିବା ସହ ସୁନ୍ଦର ତୋରଣ ନିର୍ମାଣ କରାଯାଇଥିଲା। ମଣ୍ଡପରେ ମା ଦୁର୍ଗାଙ୍କ ସମେତ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଓ କାର୍ତ୍ତିକ ପୂଜା ପାଇଥିଲେ। ଚଳିତ ବର୍ଷ ଏହି ପୂଜାକୁ 25 ବର୍ଷ ପୂର୍ତ୍ତି ହୋଇଥିଲା। ଲଘୁଚାପ ଜନିତ ବର୍ଷା କାରଣରୁ ଗୁରୁବାର ଦିନ ପରିବର୍ତ୍ତେ ଶୁକ୍ରବାର ଦିନ ଲକ୍ଷ୍ମୀପୁର ବ୍ଲକ ପଡ଼ିଆରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଛି। ରାବଣ ପୋଡ଼ି ଦେଖିବା ସକାଶେ ଅଞ୍ଚଳର ହଜାର ହଜାର ଲୋକେ ଉପସ୍ଥିତ ରହିଥିଲେ। ଲକ୍ଷ୍ମୀପୁର ପୋଲିସ ତରଫରୁ ଏସଡିପିଓଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ସହ ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଥିଲା। ଆତସବାଜିରେ କମ୍ପି ଉଠିଥିଲା ବ୍ଲକ ପଡ଼ିଆ। ଲୋକେ ପରିବାର ସହ ଆସି ରାବଣ ପୋଡ଼ିର ମଜା ନେଇଥିଲେ। ସ୍ଥାନୀୟ ବିଧାୟକ ପବିତ୍ର ସାଉତା ରାବଣଙ୍କ ପୁତଳାରେ ବାଣ ମାରି ରାବଣ ଦହନ କରିବା ସହ ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଓ ଅଧର୍ମ ଉପରେ ଧର୍ମର ବିଜୟ ବୋଲି କହିବା ସହ ପ୍ରଥମ ଥର ସକାଶେ ରାବଣ ଦହନର ସୁଯୋଗ ପାଇଥିବାରୁ ସେ ନିଜକୁ ଧନ୍ୟ ମନିଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।